ଆଜ୍ଞା ମତେ ସେଠି ଜୋର ଜବରଦସ୍ତ ନେଇଗଲେ ଯେତେବେଳେ ମୋ ମା ଘରୁ ପଳେଇଥିଲା ମା ତ ଜାଣିନଥିଲା ଏ ବିଷୟରେ ଆଜ୍ଞା ମୁଁ ହଉଛି ମୋ ଭାଇର ଏତଲାକାରୀ ମୁଁ ଆଜିକି 4.5 ବର୍ଷ ହେଲାଣି ଆଜ୍ଞା ଓଡ଼ିଶାର ଯେତେ ପ୍ରକାରର ଡିପାର୍ଟମେଣ୍ଟ ଅଛି ସବୁ ଜାଗାକୁ ଯାଇଛି ସେତେବେଳେ ଏକ୍ସାଇଜ ମିନିଷ୍ଟର ଥିଲେ ଦାମବାବୁ ତାଙ୍କୁ ବି 4-5 ଥର ଦେଖା କରିଛି ସେ ମୋତେ ଦୁର୍ବ୍ୟବହାର କଲେ ତାପରେ ତାଙ୍କ ପୁଅଙ୍କୁ ଦେଖା କଲି କିନ୍ତୁ ଗୋଟେ କଥା ହଉଛି ମୁଁ ଯେତେବେଳେ ସେଠି ଯାଇ ପହଞ୍ଚିଲି ବିଧାନସଭା ଆଗରେ ମୋ ମାକୁ ଏମିତି ଠେଲି ପେଲିକି ପକେଇ ଦେଇକି ନେଇଗଲେ ନେଇଗଲା ପରେ ଯେତେବେଳେ କିଛି ମିଡିଆ ବନ୍ଧୁଙ୍କୁ ମୁଁ ସେଠି ଦେଖା କଲି ସେଠି ଉପସ୍ଥିତ ଥିଲେ କିଛି ମିଡିଆ ବନ୍ଧୁ ସେମାନେ ମୋତେ କ୍ୱେଶ୍ଚିନ୍ କଲେ ଯେ କ'ଣ ପ୍ରକୃତ ଘଟଣା ମୁଁ କହିବା ଭିତରେ କ୍ୟାପିଟାଲ ଥାନାର ଆଇଆଇସି ଚକ୍ରବର୍ତ୍ତୀ ବାବୁ ମୋତେ ଜୋର ଜବରଦସ୍ତ ସେଠୁ ଉଠେଇ ନେଲେ ଉଠେଇ ନେଇ ମୋତେ ଅଶାଳୀନ ଭାଷାରେ ଗାଳି ଗୁଲଜ କଲେ ଗାଳି ଗୁଲଜ କରିବା ପରେ ମୋତେ କହିଲେ ତୋ ଭାଇ କୋଉଠି ଅଛି ଡାକ ମୁଁ କହିଲି ଆଜ୍ଞା ଦେଖନ୍ତୁ ଆପଣ ଅଯଥାରେ ଏଥିରେ ଆମକୁ ଛନ୍ଦନ୍ତୁ ନାହିଁ ମା ଆସିଥିଲା ନ୍ୟାୟ ପାଇଁ ନ୍ୟାୟ ଯେହେତୁ ପାଇଲା ନାହିଁ ସେ ସେଠି ନ୍ୟାୟ ପାଇଁ ଏ ବିଧାନସଭାକୁ ଆସି ଝାଡ଼ପଡ଼ା ଜେଲରେ 14 ଦିନ କାଳ ରଖିଲେ କଥା ହଉଛି ଏ ରାଜ୍ୟ ସରକାର ଯୋଉ ଅଛନ୍ତି ବର୍ତ୍ତମାନ ରୁଲିଂ ପାର୍ଟି ୟାଙ୍କୁ ନ୍ୟାୟ ମାଗିବାଟା ହଉଛି ପ୍ରଥମ ପାପ କ'ଣ ନା ଏମାନେ ନିଜେ ତ ଚାଟୁକାରକାର ସେମାନେ କିଛି ଚାଟୁକାର ରଖିଛନ୍ତି ଯୋଉଗୁଡା କି ରାଜ୍ୟ ସରକାର ଯାହା ନିର୍ଦ୍ଦେଶ ଦେଉଛନ୍ତି ଇଏ ସେଇଥିରେ ଚାଲୁଛନ୍ତି ଇଏ ପୋଲିସ ବାଲାଙ୍କ ପାଖରେ ନ୍ୟାୟ ପାଇଁ କୌଣସି ଅଭିଯୋଗ କଲେ ବି କେହି ଶୁଣିବେ ନାହିଁ ମୁଁ ଡିଜିଙ୍କ ପାଖକୁ 50 ଥର ଯାଇଛି ହୋମ୍ ଡିପାର୍ଟମେଣ୍ଟକୁ ଦେଇଛି ଆମର ଯିଏ ଲୋକାଲ ଏମଏଲଏ ଅଛନ୍ତି ତାଙ୍କୁ ଜଣେଇଛି ସବୁ ପରେ ବି ଏଠି ସବୁ ଆଜ୍ଞା ବିଫଳ କାହିଁକି ବିଫଳ ନା ଯୋଉମାନେ ମୋ ଭାଇକି ମର୍ଡର କରିଛନ୍ତି ସେମାନେ ଦଳର ଯୋଉ ନେତା ଅଛନ୍ତି ସମ୍ବିତ ବାବୁ ତାଙ୍କର ଚାଟୁକାର।